ଯାଅ ଏଇଟା ଆଉ ଟିକେ ହବ ଗୋଟିଏ ଚାପଡ଼ ଦେବି ହବ ବଲ୍ ହବନି ତୁ ସ୍ଲୋ କରୁଛୁ ଆଗରୁ ଯୋଉ ବଲ୍ ପକଉଥିଲୁ ଆଗରୁ ଧରିକି ଆସିକି ରକେଟ ଭଳିଆ ସେ ଭଳିଆ ବଲ୍ ପକଉଛୁ ହବନି ରାଣ୍ଡି ମୁଣ୍ଡ ମୋ ବାପା ମୁଁ ମରିଯାଇ ସତକା ଜାଣିଛୁ ନା ଭାଇ ଆଲୁଆ ପକେଇଛି ଆଖି ଗଲାଣି ନା ଆଖି ଜାଣିଛ ନା ବଡ଼ ଭାଲୋ ସଜ ଖେଳ ତ ପସନ୍ଦ ଲାଗୁନି। ଆଗ ଖେଳ ପସନ୍ଦ ନାହିଁ ସେଇଟା ବଲ୍ ପକାନି ସେଇଟା ବଲ୍ ପକାନି ତମେ ତମେ ହବନି କଣ କହିବା ତମେ କହୁଛ ସେଇଟା ହବ ବା ହବ ନା ହବ ତାର ଯୋଉ ସେ ଯୋଉ ବଲ୍ ପକାଏ ତୁ ସେଇ ବଲ୍ ପକାନି ଯୋଉ ମାନେ ଆଚ୍ଛା ଭେରି ଗୁଡ୍ ହେଲା ବଲ୍ ପକା ମୋ କହିଲେ ବାପା ମୋହରାଣୀ ମାରେଇଥିଲେ